আহ্বান পরিবার প্রথম এবং একমাত্র মাসিক ওড়িয়া সাহিত্য ই পত্রিকা সাবিত্রীব্রত প্রত্যেক ওড়িয়া নারীর কর্তব্য হেলে আমি জানি রাখিব উচিত যে সাবিত্রীব্রত পালন করা যায় কাহি কি আসন্ত শুনিবা এক ক্ষুদ্র আলেখ্য সাবিত্রীব্রত প্রত্যেক ওড়িয়া ঘরে ନିର୍ବିବାଦରେ ପାଳିତ ହୁଏ ପ୍ରତ୍ୟେକ ସଧବା ନାରୀ ନିଜ ପତି ଏବଂ ପରିବାରର ସୁଖ ସମୃଦ୍ଧି ପାଇଁ ଏହି ବ୍ରତକୁ ପାଳନ କରିଥାନ୍ତି ଦିନଟିଏ ଉପବାସ କରି ଘରେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ଏହି ପୂଜା କରାଯାଏ ଅବଶ୍ୟ କିଛି ବୁଦ୍ଧିଜୀବୀ ଏହାକୁ ସାମାଜିକ ବ୍ୟବସ୍ଥାର ପଶ୍ଚାତ ଗତି ବା ଅଧତି ସହ ତୁଳନା କରିଛନ୍ତି ସିଧା ଭାଷାରେ କହିଲେ ପ୍ରହସନ ଯେହେତୁ ସେମାନେ ବୁଦ୍ଧିଜୀବୀ ସେମାନଙ୍କ ମତକୁ ଆମେ ସମ୍ମାନ ଦେବା ଉଚିତ ସାବିତ୍ରୀ ବ୍ରତ ପୁସ୍ତିକାରେ ପ୍ରକାଶିତ କଥାର ସତ୍ୟାସତ୍ୟ ପ୍ରମାଣିତ ନୁହେଁ ଏହା ଏକ ଲୋକ କଥା ମାତ୍ର ହୋଇଥାଇପାରେ ହୁଏତ କେହି ଜଣେ ବ୍ୟକ୍ତି ଏହି କାହାଣୀକୁ ରଚନା କରିଥିବେ ଏବଂ କାଳ ସହ ଗତି ଦେଇ କିଛି ବ୍ୟକ୍ତି ଏହି ଘଟଣାକୁ ସତ୍ୟ ଘଟଣା କହି ବଖାଣ କରୁ କରୁ ଏହା ଏକ প্রথার পরিণত নিশ্চয় নিশ্চয়ভাবে এই কাহণীতে অনেক ত্রুটি রয়েছে যেমন মৃত্যু পরে আত্মক নেওয়া যমরাজ আগমন এবং সাবিত্রী তা পছরে যা এখন কমিটি প্রমাণিত করি হব তাহা আমিবি জাণিনু সেইপরি সাবিত্রী শহে পুত্র হওয়ার শ্বশুর চক্ষু আপে আপে ঠিক হয়ে যাওয়া অপুত্রীক পুত্র পুত্রপ্রা্তি হওয়া এসব যাদুঘর কলাকারীঠা কিছু ন হয়ে পে আধুনিক সময়ের এসব চলচ্চিত্র দৃশ্য ভালো লাগিপে তেমন বস্তুত সাবিত্রী ব্রতর কাহণী সত্য নহে কিন্তু সাবিত্রী ব্রত পান করুকটিয়ে কণ কেবল গোটিয়ে কাহানী পড়ি শুনে এই ব্রত করতে না কবল কাহাটিয়ে পড়িদি সেতু প্রেরণা পাঁয় যে দিনটিয়ে নখাই রিযাত্ত্বিক দৃষ্টি রোগ বলে ভেষজ বিজ্ঞানের এখন বিভিন্ন নাম দিয়া যায় তাহলে সাবিত্রী ব্রত পান করার সমস্ত মহিলা কখন সেই একা রোগের আক্রান্ত হচ্চয় ভাবে আক্রান্ত ନହେଲେ ସେମାନେ ଏମିତି କରନ୍ତି କାହିଁକି ଯେଉଁମାନେ ସାବିତ୍ରୀ ବ୍ରତ ପାଳନ କରନ୍ତି ନାହିଁ ସେମାନେ କ'ଣ ସବୁବେଳେ ଦୁଃଖ ଦରିଦ୍ରତାରେ ରହନ୍ତି ସେମାନଙ୍କ ସ୍ୱାମୀମାନେ କ'ଣ ଅକାଳ ମୃତ୍ୟୁବରଣ କରନ୍ତି ନା କାରଣ ଆମେରିକା ଲଣ୍ଡନ ଆଦି ଦେଶରେ ତ କେହି ସାବିତ୍ରୀ ବ୍ରତ ପାଳନ କରନ୍ତି ନାହିଁ ଆମ ବୁଦ୍ଧିଜୀବୀମାନେ ମଧ୍ୟ ମୋ ସହମତ ହେବେ ଏହାର ଅର୍ଥ ଏହି ପର୍ବକୁ ପାଳନ କରୁଥିବା ସମସ୍ତ ମହିଳା ଏକ ରକମ ମାସ୍ ହିଷ୍ଟ୍ରିଆ ରୋଗରେ আক্ৰান্ত বুলি কৈহে বহুত লোকক আক্ৰান্ত কৰি পাৰোগ যাৰ প্ৰভাৱৰে সমসে এক প্ৰকাৰ কাৰ্য বিনা চিন্তা কৰি কৰ বিদেশৰে এই চবু হুৰে ବିଦେଶରେ ସେମାନେ କୌଣସି ପୂଜା ବ୍ରତ କରନ୍ତି ନାହିଁ ସେଇଠି ନରନାରୀ ସମାନ କେବଳ ଆମ ଧର୍ମରେ ହିଁ ନାରୀକୁ ନ୍ୟୁନ ଦେଖାଇବା ପାଇଁ ଏହିପରି ପ୍ରଥା ପ୍ରଚଳିତ ରହିଛି ନାରୀ ସଶକ୍ତିକରଣ ହେବ ତ ହେବ କେମିତି ଯେଉଁଠି ସ୍ବାମୀଙ୍କୁ ଦେବତା ବୋଲି କୁହାଯାଉଛି ଆଉ ସ୍ତ୍ରୀଙ୍କୁ ଦାସୀ ତେଣୁ ଏହିସବୁ ପ୍ରଥା ନିଶ୍ଚୟ ଆମ ସମାଜକୁ ରସାତଳକୁ ନେଇଯିବ ଦୀର୍ଘ ଦଶ ଶତାବ୍ଦୀ ଧରି ଏହି ପ୍ରଥା ଆମ ସମାଜରେ ପାଳିତ ହୋଇ ଆସିବା ଦ୍ୱାରା ହିଁ ସମାଜରେ ଅବନତି ହୋଇଛି বৰ্ষাৰা ঝগডা কৰাৰ স্ত্ৰী মানে এই গোটেই দিন স্বামী পদ ছুই পূজা কৰিব এক আশ্চৰ্যৰ বিষয় বাহ কৱশ্য আমি চিন্তাৰ বিষয় নুহ এতিয়া লাভ কণ হু বা ক্ষতি কণ হু সেই সবু বিষয়ে আমি চিন্তা কৰাৰ আৱশ্যকতা আমি কেৱল অনুভৱ কৰি পাৰিলো নাই জীৱনক সূক্ষ্মৰ অনুশীলন কৰিব সামৰ্থ্য হুতা আমি সাধাৰণ লোকৰে নাহি কিন্তু বুদ্ধিজীৱী মানে এই বিষয়ৰে গৱেষণাৰত ସେସବୁ କଥା ଛାଡ଼ନ୍ତୁ ବର୍ତ୍ତମାନ ଚିନ୍ତା କରି କୁହନ୍ତୁ ଆମେ ସାବିତ୍ରୀ ବ୍ରତ କରିବା ଉଚିତ ନା ନାହିଁ ପୁରୁଷମାନେ ସ୍ତ୍ରୀମାନଙ୍କ ପାଇଁ କୌଣସି ବ୍ରତ କରନ୍ତି ନାହିଁ ତାହେଲେ କେବଳ ସ୍ତ୍ରୀମାନେ ହିଁ ବ୍ରତ କରିବେ କାହିଁକି ଏହିପରି ଅନେକ ପ୍ରଶ୍ନ ବାଣରେ ଜର୍ଜରିତ ଆଧୁନିକ ଯୁଗର ପୁରୁଷ ମହିଳା ଉଭୟ କିଛି ବନ୍ଧୁ କହିଲେ ଏହା ଏକ ପ୍ରଥା ଯାହା ଆମ ଧର୍ମରେ ରହିଛି ତେଣୁ ଏହା ଚାଲୁ ରହିବା ଉଚିତ ଯେଉଁ ଓଡ଼ିଆମାନେ ଓଡ଼ିଶା ବାହାରେ ରହୁଛନ୍ତି ସେମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି କି ନାହିଁ ସେ ବିଷୟରେ ଆମେ ଅଜ୍ଞ ତେଣୁ ଆମେ କହିବା ଯେ କେବଳ ଓଡ଼ିଶାରେ ହିଁ ଏହା ପାଳନ ହେଉଛି କିଛି ଲୋକ ଲାଜରେ ଏହାକୁ ପାଳନ କରିଥାନ୍ତି କିଛି କେବଳ ନିୟମ ଅଛି ବୋଲି କରନ୍ତି ଆଉ କିଛି ବୋଧହୁଏ ନିଷ୍ଠାର ସହ ଏହାକୁ ପାଳନ କରନ୍ତି କାରଣ ସେମାନେ ଜାଣନ୍ତି କାହାଣୀ ଅସତ୍ୟ ହୋଇପାରେ ହେଲେ କାହାଣୀର ନିଷ୍କର୍ଷ କେବେ ମିଥ୍ୟା ନୁହଁ ପ୍ରକୃତରେ ପ୍ରେମର ଶକ୍ତି ଏକ ସକାରାତ୍ମକ ଶକ୍ତି ହୋଇଥିବା ବେଳେ ମୃତ୍ୟୁ ଏକ ନକାରାତ୍ମକ ବିଷୟ ଏବଂ ପ୍ରେମ ଦ୍ଵାରା ଏହାର ପରାଜୟ ସମ୍ଭବ ସ୍ଵାମୀ ସ୍ତ୍ରୀର ସମ୍ପର୍କ ଏକ ସାମାଜିକ ସମ୍ପର୍କ ନୁହେଁ ଏହା ବ୍ୟକ୍ତିଗତ ସମ୍ପର୍କ ସେ ସମ୍ପର୍କ ସବୁବେଳେ ପୁସ୍ତକରେ ଦିଆଯାଇଥିବା ତଥ୍ୟ ଭଳି ପବିତ୍ର ସୁସ୍ଥ ଓ ସୁନ୍ଦର ହେବ তাহ অস্ভৱ যেতিয়া ৰৰ মতা স্বাভাৱিক কেৱল স্বামীস্ত্ৰী কাষকি বাপিও বা পুস্পৰসহ কেৱলে মনা মতান্তৰ ভোগাতি তাৰ অৰ্থ কণ স্পৰ্ক ভাল নুহে সেনে পৰস্পৰক ভাল চাহি কলহৰ কাৰণ ন জা আমি কৈপাৰ নাহৰ সম্পৰ্কৰ দৃঢ়তা কেতে বিভিন্ন কাৰণৰ কলহ হৈ পাৰে কিন্তু স্নেহ কেৱল মৰি যায় ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ନଥାଏ ବୋଲି କହିଦେବା ସହଜ କିନ୍ତୁ ସେମାନଙ୍କ ଭିତରେ ଥିବା ସ୍ନେହକୁ ଦେଖିବା ଭଳି ସାମର୍ଥ୍ୟ ରହିବା ଦରକାର ନିଜ ସ୍ୱାମୀ ଓ ପରିବାରର ସୁଖ ସମୃଦ୍ଧି ପାଇଁ ବ୍ରତ ପାଳନ କରୁଥିବା ମହିଳାଟିଏକୁ ପରିହାସ କରିବା ହୁଏତ ଅମାନବୀୟ ହୋଇପାରେ ସ୍ନେହରେ ଶ୍ରଦ୍ଧାରେ ଭୟରେ ହେଉ ଅବା ଲୋକରଜ୍ଜାରେ ହେଉ ପ୍ରତ୍ୟେକ ଓଡ଼ିଆ ନାରୀ ଏହାକୁ ପାଳନ କରନ୍ତି ଯଦି କେହି ପାଳନ କରୁନଥାନ୍ତି ତାହାର ଅନେକ କାରଣ ଥାଇପାରେ ବେଳେବେଳେ ଅଶୌଚ ହୋଇଗଲେ ଏହାକୁ ପାଳନ କରାଯାଏନି ଆଉ ତଥାପି ଯଦି ଅନ୍ୟ କୌଣସି କାରଣ ନଥାଏ ତାହେଲେ ହୁଏତ ସେହି ମହିଳା ବିଦେଶୀନୀ ହୋଇପାରନ୍ତି ସେ ଯାହା ହେଉ ଯେଉଁମାନେ ଏହି ପର୍ବକୁ ଶ୍ରଦ୍ଧାରେ ପାଳନ କରନ୍ତି ସେମାନେ ସମସ୍ତେ ଯେ ରୋଗାକ୍ରାନ୍ତ ତାହା କହିବା ମୂର୍ଖାମି ହେବ ଗୋଟିଏ ଦିନ ନିଜ ପତି ଓ ପରିବାର ପାଇଁ ପୂଜା କରିଦେଲେ ନାଡ଼ି ସଶକ୍ତିକରଣରେ କୌଣସି ବାଧା ପହଞ୍ଚିବ ନାହିଁ ସାବିତ୍ରୀ ବ୍ରତର ପରମ୍ପରା ହୁଏତ ସ୍ଵାମୀ ପାଇଁ ହୋଇଥାଇପାରେ କିନ୍ତୁ ଉହ୍ୟରେ ଏହି ପରମ୍ପରା ପଛରେ ରହିଛି ଜଣେ ମହିଅ ସେ ମହିଳାଙ୍କର ଶକ୍ତିର ଗାଥା ଏହା କ'ଣ କମ୍ କଥା ଯଦି ଜଣେ ମହିଳାଙ୍କ ପୂଜା ଦ୍ଵାରା ପୁରୁଷର ଉନ୍ନତି ହେଉଛି ତାହେଲେ ସେ ମହିଳା ନିଶ୍ଚୟ ଭାବେ ପୂଜନୀୟ ଏବଂ କୌଣସି ଦୃଷ୍ଟିରୁ ପୁରୁଷଠାରୁ ନ୍ୟୁନ ନୁହଁନ୍ତି ସାବିତ୍ରୀଙ୍କ ଶକ୍ତିର ଗାଥା ଯାହାଦ୍ୱାରା ସାବିତ୍ରୀ ନିଜ ସ୍ଵାମୀଙ୍କୁ ମୃତ୍ୟୁର ଦେବତା ଯମଙ୍କଠାରୁ ଫେରାଇ ଆଣିଥିଲେ ଏହା କ'ଣ ନାରୀ ସଶକ୍ତିକରଣ ନୁହେଁ ନିଜର ନିଜ ସ୍ଵାମୀଙ୍କ ପରିବାର ଓ ପିତାଙ୍କ ପରିବାରର ସମସ୍ତ ଦୁଃଖକୁ ଦୂର କରିଦେଇଥିଲେ ତାହା କ'ଣ ନାରୀ ସଶକ୍ତିକରଣର ଉଦାହରଣ ନୁହେଁ ହଁ ଏହା ମାତ୍ର କାହାଣୀ ତେଣୁ ହୁଏତ କିଛି ବନ୍ଧୁ ହସିବେ ଆଉ କହିବେ ତୁମେ ସେ ଗାଲୁଗପ ଉପରେ ବିଶ୍ୱାସ କରୁଛ ହଁ ଆମେ ବିଶ୍ୱାସ କରୁଛୁ କାରଣ ଏହା ଦ୍ଵାରା ଆମର କୌଣସି କ୍ଷତି ହେଉନାହିଁ ଏହି ପୁସ୍ତିକାକୁ ବର୍ଷରେ ଦିନଟିଏ ପଢ଼ିଦେଲେ କୌଣସି ଅସୁବିଧା ହେଉନାହିଁ ଏହି ପୁସ୍ତିକା ପଢ଼ି ଆମେ ଅନ୍ୟ କାହାର ମନକୁ ଆଘାତ ଦେଉନାହୁଁ ଏହି ବ୍ରତ ପାଳନ କରି ଆମେ ଆମ ପରିବାର ପାଇଁ ସୁଖ ସମୃଦ୍ଧି ଆଣିବାକୁ ସ୍ୱପ୍ନ ଦେଖୁଛୁ ପ୍ରକାରାନ୍ତରେ ସମସ୍ତେ କୌଣସି ନା କୌଣସି ସୂତ୍ର ବା ତଥ୍ୟକୁ ନେଇ ଜୀବନ ବିତାନ୍ତି ଆମ ଜୀବନର ଉତ୍ସବ ହୁଏତ ଏହା ହିଁ ହୋଇପାରେ ଯେ ଆମେ ଅନ୍ଧ ଭାବରେ ଏହିସବୁ ପ୍ରଥା ପାଳନ କରୁଛୁ କାରଣ ଏହା ଦ୍ୱାରା ଆମେ କାହାକୁ ମାନସିକ ବା ଶାରୀରିକ ଭାବରେ ଆଘାତ ଦେଉନାହୁଁ ତୁମେ ପାଳନ କରୁନାହ ଠିକ୍ ଅଛି ସେଇଟା ତୁମର ମାନସିକତା ହୋଇପାରେ ତୁମେ ହୁଏତ ତର୍କ କରିପାର କହିପାର ଏହା ବିଜ୍ଞାନ ସମ୍ମତ ନୁହେଁ ଆମେ କିନ୍ତୁ ଏହା ପାଳନ କରୁ କାରଣ ଆମ ପାଇଁ ବିଶ୍ୱାସ ତର୍କରୁ ଉର୍ଦ୍ଧ୍ୱରେ ନିଜ ପିତାମାତାଙ୍କ ସମ୍ମାନ କରିବା କେଉଁ ବିଜ୍ଞାନରେ ଲେଖା ହୋଇଛି ନିଜ ସନ୍ତାନକୁ ଭଲ ପାଇବା କେଉଁ ବିଜ୍ଞାନରେ ଲେଖା ହୋଇଛି କେଉଁ ବିଜ୍ଞାନ ଦ୍ଵାରା ତୁମେ ପ୍ରମାଣିତ କରିପାରିବ ଆମ ପରିବାରରେ ଥିବା ପରସ୍ପର ପ୍ରତି ସ୍ନେହ ଓ ପ୍ରେମକୁ ଏହାକୁ ଯଦି ନିର୍ବିବାଦରେ ମାନି ନେଉଛ ତାହେଲେ ଆମେ ଯେଉଁ ପରମ୍ପରାକୁ ପାଳନ କରୁଛୁ ସେଇଟା ବେଳକୁ ଏତେ ବାକ୍ ବିବାଦ କାହିଁକି କରୁଛ ବିଶ୍ୱାସ ମିଳେଇ ହରି ତର୍କେ ବହୁ ଦୂର ବୋଲି ଆମେ ପିଲାଦିନୁ ଶୁଣିଆସିଛୁ ତେଣୁ ଯେଉଁଠି ବିନା ତର୍କରେ ଆମକୁ ଶାନ୍ତି ମିଳୁଛି ଖୁସି ମିଳୁଛି ସେଇଠି ତୁଚ୍ଛାରେ ତର୍କ କରି ନିଜର ପାଣ୍ଡିତ୍ୟ ଆମେ ଦେଖାଇବାକୁ ଉଚିତ ମଳୁନାହୁଁ ଜୀବନର ସୃଷ୍ଟି ବିଜ୍ଞାନ ବୁଝାଇପାରେ ହେଲେ ଜୀବନ ସବୁବେଳେ ବିଜ୍ଞାନ ଦ୍ୱାରା ପରିଚାଳିତ ହୁଏ ନାହିଁ ଶରୀରକୁ ବିଜ୍ଞାନ ଦ୍ୱାରା ବୁଝେଇ ହେବ ହେଲେ ଆତ୍ମକଥା ବିଜ୍ଞାନ କେମିତି କହିବ ତୁମ ମନରେ ହେଉଥିବା ସମସ୍ତ ପରିବର୍ତ୍ତନକୁ ବିଜ୍ଞାନ କେମିତି ବୁଝେଇବ ଆମେ ବିଦେଶୀ ନହୁଁ আমার পিতামা কি আমি জানো ବିଦେଶରେ ହୁଏ ତ କାହାର ଚାରିଟା ତ କାହାର ପାଞ୍ଚଟା ବାପା ମା ଥାଇପାରନ୍ତି ଯେଉଁଠି ମନୁଷ୍ୟକୁ ପଣ୍ୟ ଦ୍ରବ୍ୟ ଠାରୁ ଅଧିକ କିଛି ବୁଝାଯାଏ ନାହିଁ ଯାହାର ଯେଉଁଠି ମନ ହେଲା ବାହା ହୋଇଗଲା ପୁଣି କିଛି ଦିନ ପରେ ଛାଡ଼ପତ୍ର ନେଇ ନୂଆ ସାଥୀ ସନ୍ଧାନରେ ଚାଲିଲା ସେଇଠି ସତରେ ମନୁଷ୍ୟକୁ ପଣ୍ୟ ଦ୍ରବ୍ୟ ବୋଲି ବିବେଚନା କରାଯାଇପାରେ ହେଲେ ଏଠି ଆମ ଦେଶରେ ସ୍ବାମୀଙ୍କୁ କାଳ କାଳାନ୍ତରର ଦେବତା ବୋଲି ଧରି ନିଆଯାଏ ବିବାହ କରିବା ପରେ ସାତ ଜନ୍ମ ପାଇଁ ସାଥୀ ବୋଲି ବିବେଚନା କରାଯାଏ ଏଠି ବ୍ୟକ୍ତିର ମୂଲ୍ୟ ସୌନ୍ଦର୍ଯ୍ୟରୁ ନୁହେଁ ବରଂ ବ୍ୟକ୍ତିତ୍ୱରୁ ଜଣାପଡ଼େ ବିଦେଶରେ ହୁଏ ତ ପିଲାମାନେ ନିଜ ବାପାଙ୍କୁ ନାଁ ଧରି ଡାକନ୍ତି ଆମେ କିନ୍ତୁ ଆମ ବାପାଙ୍କୁ ବାପା ଆଉ ମାଆଙ୍କୁ ମା ବୋଲି ହିଁ କହୁ କାରଣ ଆମ ଦେଶର ସଂସ୍କୃତି ଅଛି ପରମ୍ପରାର ଅଛି ଆଉ ଆମେ ଏହି ସଂସ୍କୃତି ଓ ପରମ୍ପରା ପାଇଁ ନିଜକୁ ଗର୍ବିତ ମନେ କରୁ ଆମ ଘରର ସ୍ତ୍ରୀ ଲୋକମାନେ ପୁରୁଷମାନଙ୍କ ପାଇଁ ବ୍ରତ ଉପବାସ କରି ପୁରୁଷମାନଙ୍କ ଠାରୁ ନ୍ୟୁନ ହୋଇଯାଆନ୍ତି ନାହିଁ ବରଂ ଆମ ଦୃଷ୍ଟିରେ ସେମାନେ ଦେବୀତୁଲ୍ୟା ସମ୍ମାନର ପାତ୍ରୀ ଅବଶ୍ୟ ହୋଇଯାଆନ୍ତି ପାଶ୍ଚାତ୍ୟ ସଭ୍ୟତା ସହ ତୁଳନା କରି ହେଉ ଅବା ବୈଜ୍ଞାନିକ କାରଣ ଖୋଜି ହେଉ ସବୁ କାମ କରିବା ହେଉ ଏସବୁ ଦ୍ଵାରା ସମ୍ପର୍କର ଗଭୀରତାକୁ ମାପିହେବ ନାହିଁ ଆମେ ସମ୍ପର୍କକୁ ସମ୍ମାନ ଦେଉ ସେଇଥିପାଇଁ ଆମେ ସାବିତ୍ରୀ ବ୍ରତ ପାଳନ କରୁ ଯଦି ଆମର ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଲା ତାହେଲେ ଆଜି ହିଁ ଆମ ପଡ଼କାଷ୍ଟକୁ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ପୁଣି ଥରେ ଶୁଣିବା ଆଉ କେବେ ବର୍ତ୍ତମାନ ବିଦାୟ ନେଉଛି ଧନ୍ୟବାଦ